ପିଲାମାନେ, ଆଜି ଆମେ ମରୁସ୍ଥଳୀ ମୂର୍ତ୍ତିକା ବିଷୟରେ ଆଲୋଚନା କରିବା। ତେବେ ଏହି ମୂର୍ତ୍ତିକା ବିଶେଷ କରି ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ, ଯେମିତି ଆମେ କହୁଛେ ରାଜସ୍ଥାନର ଥର ମରୁଭୂମି ଅଞ୍ଚଳ, ଗୁଜୁରାଟର ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳ, ସେମିତି ହରିୟାଣା ଏବଂ ପଞ୍ଜାବ ଆଦି ରାଜ୍ୟଗୁଡ଼ିକରେ ଏ ପ୍ରକାର ମୂର୍ତ୍ତିକା ଦୃଷ୍ଟିଗୋଚର ହୋଇଥାଏ। ଏବଂ ଏହି ମୂର୍ତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ 15 ଭାଗ ଅଞ୍ଚଳରେ ଦେଖାଯାଇଥାଏ। ଆରାବଳି ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୂର୍ତ୍ତିକାକୁ ରଗୋଲିତ ମରୁସ୍ଥଳୀ ମୂର୍ତ୍ତିକା ଓ ରାଜସ୍ଥାନର ପୋଖରାନ ଓ ଜୈସଲମେର ଅଞ୍ଚଳରେ ମରୁସ୍ଥଳୀ ମୂର୍ତ୍ତିକାକୁ କୁହାଯାଇଥାଏ ଲିଥୋଜଲିକ୍। ଏ ପ୍ରକାର ମୂର୍ତ୍ତିକାରେ ଅଧିକ ପରିମାଣର ବାଲି, ଲବଣ ଓ ଫସ୍ଫରସ୍ ଥିବାବେଳେ ଜୈବାଂଶ, ଯବକ୍ଷାରଜାନ ଓ କ୍ୟାଲସିୟମ୍ କାର୍ବୋନେଟ୍ କମ୍ ପରିମାଣରେ ରହିଥାଏ। ତା ଛଡ଼ା ଏହାର ଜଳଧାରଣ କ୍ଷମତା ମଧ୍ୟ ବହୁତ କମ୍ ଥିବାରୁ ଜଳସେଚନ ମାଧ୍ୟମରେ ତାକୁ କୃଷିଭୂମିରେ ପରିଣତ କରାଯାଇ ବିଭିନ୍ନ କୃଷି କାର୍ଯ୍ୟ କରାଯାଇଥାଏ। ଯେପରି ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ବିଭିନ୍ନ କୃଷି କାର୍ଯ୍ୟ କରାଯାଇପାରୁଛି। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଜଳସେଚନ ସାହାଯ୍ୟରେ ଜୁଆର, ବାଜରା ଆଦି ଶସ୍ୟ ଉତ୍ପାଦନ କରାଯାଇପାରୁଛି। ଏବେ ଆଲୋଚନା କରିବା ଲୁଣା ଓ କ୍ଷାରୀୟ ମୂର୍ତ୍ତିକା ବିଷୟରେ। ଏ ମୂର୍ତ୍ତିକା ମଧ୍ୟ ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ। ଆମର ରହିଛି ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ମହାରାଷ୍ଟ୍ର ଆଦି ରାଜ୍ୟରେ ଦେଖାଯାଏ। ଏଥିରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ମିଶି ରହିଥାଏ, ଯେପରି ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଇତ୍ୟାଦି। ଲୁଣା ମାଟିରେ ସୋଡ଼ିୟମ୍ କମ୍ ଓ ଲବଣ ପଦାର୍ଥ ଅଧିକ ଥାଏ ଏବଂ କ୍ୟାଲସିୟମ୍ ଓ ଯବକ୍ଷାରଜାନର ଅଭାବ ପରିଲକ୍ଷିତ ହୋଇଥାଏ ଓ ଏହାର ଜଳଧାରଣ କ୍ଷମତା ମଧ୍ୟ ବହୁତ କମ୍ ହୋଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହା ବିଭିନ୍ନ ସ୍ଥାନୀୟ ନାମରେ ପରିଚିତ, ଯେପରି ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହାକୁ ଉସର ବୋଲି କୁହାଯାଇଥାଏ ବା ଉସର ମୂର୍ତ୍ତିକା ବୋଲି କୁହାଯାଇଥାଏ। ଏହି ମୂର୍ତ୍ତିକା ଅନୁର୍ବର ହେଲେ ହେଁ ସାର ପ୍ରୟୋଗ ଦ୍ୱାରା ଉର୍ବରତା ବୃଦ୍ଧି କରାଯାଇ ବିଭିନ୍ନ କୃଷି କାର୍ଯ୍ୟ କରାଯାଇଥାଏ। ତ ଏହି ଲୁଣା ଓ କ୍ଷାରୀୟ ମୂର୍ତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖା ଯାଇଥାଏ ଏବଂ ଏହି ପ୍ରକାର ମୂର୍ତ୍ତିକାକୁ ଜଳସେଚନ ଯୋଗାଇ କ୍ଷାର ଓ ଜିପ୍ସମ୍ ମିଶାଇ କୃଷିଭୂମିରେ ପରିଣତ କରାଯାଇଥାଏ ଏବଂ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଇତ୍ୟାଦି ଚାଷ କରାଯାଏ। ଏବେ ଆଲୋଚନା କରିବା ପିଟ୍ ଓ ଜଳାଭୂମି ମୂର୍ତ୍ତିକା। ଏହି ମୂର୍ତ୍ତିକା ବିଶେଷ କରି ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖେ। ଏହି ନିମଜ୍ଜିତ ତୃଣ ଓ ଉଦ୍ଭିଦ ଜଳରେ ବହୁଦିନ ରହି ପଚିଯାଇ ବା ଅପଘଟିତ ହୋଇ ଏହି ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ତେଣୁ ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶ ଯୁକ୍ତ ହୋଇଥାଏ। ଫସ୍ଫେଟ୍ ଓ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଏହା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତାମିଲନାଡ଼ୁ ଏ ତିନୋଟି ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯିବା ସଙ୍ଗେ ସଙ୍ଗେ ଆମର ବିହାର ରାଜ୍ୟର କେନ୍ଦ୍ରାଞ୍ଚଳ ଅଞ୍ଚଳରେ ଦେଖାଯାଇଥାଏ ଏବଂ ଉତ୍ତରାଖଣ୍ଡ, ଏଇ ଯେଉଁ ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଅଞ୍ଚଳରେ ଦେଖାଯାଏ। କିନ୍ତୁ କେରଳ ରାଜ୍ୟର ପଶ୍ଚିମାଂଶରେ ଆମର ରହିଛି କୋଟାୟାମ ଏବଂ ଆଲାପୁଜା ଜିଲ୍ଲା। ଏଇ କୋଟାୟାମ ଏବଂ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଏ ଏବଂ ସେଠାକାର ଲୋକମାନେ ଏହାକୁ ସ୍ଥାନୀୟ ଭାବରେ ବୋରି କହିଥାନ୍ତି। ତେବେ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମମାନେ ଭାରତର ମୂର୍ତ୍ତିକା ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆଲୋଚନା କରିବା।